ଭଲ ଲାଗିଲା ନରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେବାର ମୋତେ ନିମନ୍ତ୍ରଣ ଥିଲା। ଏ ଅବସରକୁ ମୁଁ ଆସିଥିଲି ସେ ଅବସରରେ ଏଠି ଯୋଗ ଦେବା ପାଇଁ। ଏ ଅଞ୍ଚଳର ବିଶେଷ କରିକି ଏ ଅଞ୍ଚଳ ଯେଉଁ ମହାପୁରୁଷମାନେ ଏ କଲେଜକୁ ବହୁତ ଦୂରଦୃଷ୍ଟି ରଖିକି ଆରମ୍ଭ କରିଥିଲେ, ଆଜି ସେମାନଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଦୂରଦୃଷ୍ଟି କାରଣରୁ ଏ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଉଚ୍ଚମାନର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ପାଖାପାଖି 70% ପିଲା ଏହି ଅନୁଷ୍ଠାନରେ ବଞ୍ଚିତ ବର୍ଗ ପିଲାମାନେ ପାଠ ପଢ଼ୁଛନ୍ତି। ଏହାକୁ ଆଗାମୀ ଦିନରେ ଗୋଟିଏ ଭଲ ଶିକ୍ଷାନୁଷ୍ଠାନ ହେଉ, ଏହା ପାଇଁ ଭାରତ ସରକାର ବି ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ଦାୟିତ୍ୱ ନେବ। ଏଇଠି କେମିତି ସ୍କିଲ୍ ଡେଭଲପମେଣ୍ଟ ଓରିଏଣ୍ଟେଡ଼୍ ଏଜୁକେସନ୍ କରିବା ତା ପାଇଁ ବି ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ଅଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମେ ପ୍ରାରମ୍ଭିକ ଅବସ୍ଥାରେ ମାତୃଭାଷାରେ ପାଠ ନ ପଢ଼େଇଛନ୍ତି ସେପର୍ଯ୍ୟନ୍ତ ସମାଜରେ ବିକାଶ ହୋଇପାରିବନି। ଏ କଥାଟା ଏଥରର ରାଷ୍ଟ୍ରୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରମାନଙ୍କ ସାଙ୍ଗରେ ଆଲୋଚନା କରିକି ମୁଁ ଯେତେବେଳେ କୋରାପୁଟ ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାରେ ମାତୃଭାଷା କହୁଛି, ଏଠିକାର ଜନଜାତି ସମାଜ କହୁଥିବା ଭାଷାକୁ ହିଁ କହୁଛି। ସେ ଭାଷାରେ କେମିତି ସାହିତ୍ୟ ବନିମ, ଗୀତ ବନିମ, ଗପ କାହାଣୀ ଆସିବ, ବହୁତ ଭଲ କଥା ସେ ତା ଭିତରେ ଅଛି। ଏଗୁଡ଼ିକ ମାଧ୍ୟମରେ ପାଠ ପଢ଼ିଲେ ଏ ଅଞ୍ଚଳର ମୂଳ ଅଧିବାସୀମାନଙ୍କ ଭିତରେ ଅଧିକା ବୋଧ ହେବ, ଜାଗରଣ ହେବ।